ଯାଜପୁର ଜିଲ୍ଲା ଛତିଆ ପୋଲିସକୁ ସଫଳତା। ବରୀ ପୋଲିସ ଓ ଛତିଆ ବିଟ୍ ହାଉସର ମିଳିତ ଉଦ୍ୟମରେ 7.5 ଗ୍ରାମ ବ୍ରାଉନ ସୁଗାର ସହ 4 ଜଣଙ୍କୁ ଗିରଫ କରିଛି। ଖବର ଅନୁସାରେ ଦୁଇ ଅଭିଯୁକ୍ତମାନଙ୍କ ଘର ଛତିଆ ସୋଲର ହୋଇଥିବା ବେଳେ ଜଣଙ୍କ ଘର ଚଣ୍ଡିଖୋଲ ଓ ଅନ୍ୟ ଜଣଙ୍କ ଘର ଭଦ୍ରକର ଚରମ୍ପା ଅଞ୍ଚଳରେ। ସେମାନଙ୍କ ପାଖରୁ ନଗଦ 4,500 ଟଙ୍କା ସହିତ 4 ସ୍ମାର୍ଟଫୋନ୍ ଜବତ କରାଯାଇଛି। ବରୀ ପୋଲିସ କେସ୍ ନମ୍ବର 122/20 ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଚିନ୍ମୟ ନାୟକ କହିଛନ୍ତି। ଗୋଟେ ବ୍ରାଉନ୍ ସୁଗାର ସିଜର ହୋଇଛି 7.5 ଗ୍ରାମ୍ସ, ଏଇଟା ଛତିଆ ଏରିଆରୁ। 4 ଆକ୍ୟୁଜ୍ଡ ଡିଟେନ୍ ହୋଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ କରାଯିବ। ସେ ରିଲେଟେଡ୍ ବରୀ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଛି 122/20 ଅଣ୍ଡର ସେକ୍ସନ୍ 21B NDPS ଆକ୍ଟ। ଆଉ ଏଥିରେ ଫର୍ଦର ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ ତାକୁ ବି ଆପ୍ରିହେଣ୍ଡ କରାଯିବ। ଯାଜପୁର ଜିଲ୍ଲା ବର୍ଜଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।